ତାକୁ ଆଉ ତାକୁ ଜ୍ୱର ବି ଅଛି ଆଉ ତା ଦେହଟା ଟିକେ ଭଲ ଲାଗୁଛି। ମୁଁ ମଜା ଜିନିଷ କରୁଛି, ମୁଁ ଆଜି ରାତି ଆଜି ସକାଳେ ଇଏ ଶଳା ଅଣ୍ଡିରାଙ୍କ ଭଳିଆ ଯାଇ ବାହାରେ ବୁଲୁଛି, କ'ଣ କହିବାକୁ ମୁଁ କିଛି ବୁଝିପାରୁନି। ତ 100 ଟଙ୍କା ହେଲା ମୋର, ୟା ଆମେ ଚାହା ଜଳଖିଆ ଖାଇବା, ଅନଉଛ କ'ଣ? ସୋ ଫ୍ରେଣ୍ଡ ଦେଖ, ଗୋଡ଼ ଫୁଣି ଦେଖୁଛୁ, ଏ ପଛପଟେ ଦେଖ, ଇଏ ଫୁଣି ଝାଡ଼ା ହେଇଗଲାଣି। ସୋ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ବର୍ଷା ଫର୍ଷା ପ୍ରବଳ ହେଉଛି, ଆଉ ମୁଁ ବର୍ତ୍ତମାନ ଆସିଯାଇଛି ଆମ ସାମ୍ଭାଇଙ୍କ ଆଡ଼େ। ଖଡ଼ା ଫଡ଼ା ପୁରା ଛିଞ୍ଛତର ଆଉ ବାପା, ଇଏ ବୋଧେ ବିକା ସରିବଣି ବୋଧେ, ନା ଇଏ ବିକା ସରିବଣି ବୋଧେ, ଏବେ ଚାଲିଛି ଫୁଲ ନା, ଏଇ ବର୍ଷା ହେଲାଠୁ ନା, ଆଉ ତା ମାନେ ପାଣି ଅଭାବ। ହଁ, ତାହେଲେ ପାଣି ଅଭାବ ଆଉ, ମାଟି ପୁରା ଥଣ୍ଡା ଦରକାର, ଖରା ହେଉଥିଲା ଆଉ ଇଏ ସେମିତି ରୁଢ଼ିଆ ହେଇଗଲାଣି ସବୁ ଖରାରେ ନା। ହଁ, ପାଣି ପାଇଁ ଟିକେ ଅସୁବିଧା ଆଉ, ନହେଲେ ନହେଲେ ସିଏ ଯେମିତି ଜଣାପଡ଼ୁଛି ମାନେ। ସୋ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ତ ସାମବାବୁଙ୍କ ଆଡ଼େ ମୁଁ ପଳେଇ ଆସିଛି ତାଙ୍କ ବାରି ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଆଉ ସକାଳୁ ସକାଳୁ ବଢ଼ିଆ ବି ଲାଗୁଛି, କୋଶଳା ବୁଣା ହେଇଛି ଦେଖ, ଯେଉଁଟାକି ଶୀତଦିନିଆ ତୁମକୁ ମିଳିବା କଥା କୋଶଳା। ବର୍ଷା ଯେଉଁ ହେଇଛି ଭାଉଜ, ଏଇ ଯେଉଁ ବର୍ଷା ଯେଉଁ ଏଇ ଯେଉଁ 6 ଦିନ ଭିତରେ ଯେଉଁ ବର୍ଷା ହେଇଛି, ଇଏ କହଳିଛି ଆଉ ନା। ଏ ନହେଲେ ଏଦିନିଆ କେଉଁଠୁ ଗଛ ହବା କଥା, ଆଉ ଗୋଟେ ଟେକ୍ନିକ ଆଇଡ଼ିଆ ୟୁଜ୍ କରିଦେଲ ଆଉ। ହଁ, ଲଘୁଚାପ କଥା ଶୁଣିକି ଆଜି ହେଇଗଲାଣି ଆଉ, ସେଇଆ ବା ତା ମାନେ ମାଟି ଖରା ହଉ କିଛି ନାହିଁ, କିନ୍ତୁ ମାଟି ଥଣ୍ଡା ଦରକାର ନା ନାହିଁ, ମାଟି ପୁରା ଥଣ୍ଡା ରହିଥିବ, ତଳୁ ପୁରା ଓପେରେ ନୁହଁ, ତଳ ଆଡୁ ପୁରା ସେସବୁ ମଞ୍ଜି ସଢେଇ ଦବ ନା ନାହିଁ। ନାଇଁ ନାଇଁ, ଟେକ୍ନିକ ଆଇଡ଼ିଆଟା ୟୁଜ୍ କରିଦେଲ ଆଉ, ବୁଝିଲ, ଇଏ ହେଇଗଲାଣି ଆଉ, ଇଏ କାଲି ପରଦିନ ଆଡ଼କୁ ତୋଳା ହେଇଯିବ କିଛି ଆଉ। ସୋ ଫ୍ରେଣ୍ଡ, ବର୍ଷା ତ ନିହାତି ଦରକାର, କୋଶଳା ଦେଖ ଯେଉଁଟା ଶୀତ ଦିନିଆ ମିଳିବା କଥା, କେତେ ବଢ଼ିଆ ଦେଖାଯାଉଛି ଦେଖୁଛ, ଏପଟେ ବି ଲାଗିକି ରହିଛି। ତ ଟିକେ ଇଚ୍ଛା ହେଲା ସକାଳୁ ଟିକେ ବୁଲିବାକୁ, ଇଆଡ଼େ ସବୁ କାମ ଧନ୍ଦା ଛାଡ଼ିକି ଆସି ଇଆଡ଼େ ବୁଲୁଛି, କବିତା ସିଆଡ଼େ ରାଉ ରାଉ ହେଉଛି, ମୁଁ ଇଆଡ଼େ ମୋର ପଳେଇ ଆସିଲି ବୁଲିବାକୁ ଆଉ। ଦିନ ତ ସୁଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ଦିନ ଆସିଗଲାଣି ବୋଧ ହୁଏ ଆଉ, ହେଲା ସିନା ଲଘୁଚାପ ଧରିଛି, କିନ୍ତୁ ଆଗକୁ ଟିକେ ବର୍ଷା ପାଣି ଆସିବ। ସୋ ବର୍ତ୍ତମାନ ଦେଖ ଏ ବାଉଁଶ ଗଛ ମୂଳ ସବୁ କେମିତି ତୁମକୁ ଅନୁତାପ ହେଉଥିବ, କ୍ୟାମେରାରେ ସିନା ଟିକେ ଲାଇଟ୍ ଦେଖାଯାଉଥିବ କିନ୍ତୁ ଅନ୍ଧାରୁଆ ଟାଇପ୍ର ଅଛି, ବର୍ଷା ହେଇପାରେ ତେଣୁ କରିକି ଏଠି ଟିକେ ସୁନ୍ଦର ଲାଗେ, କାହିଁକି ଏସବୁ ଚାଷବାସ କାମ ସବୁ ଲାଗିଛନ୍ତି ହେଲା, ସେଠି କହିବା ଯେଉଁଠି ଯାଇଛି ସେଠି ବି ଜବର ଚାଷ। ସୋ ମୁଁ ଏଠି ଆସିଛି ଏଇଥିପାଇଁ ଯେ ଆମର ଯେଉଁ ଦୋକାନ ଘର ସିଟ୍ ମୁଁ ପକେଇଥିଲି, ଏପଟ ଫାଳଟା ଆଉ ସିଟ୍ ପଡ଼ିନଥିଲା, ସେଠି ବାଉଁଶ ଦରକାର ଥିଲା ଆଉ ରୋକିଦେଇଥିଲି କାମ, ସବୁଆଡ଼େ ବ୍ୟସ୍ତ ରହୁଛି ତେଣୁକରି ରୋକିଦେଇଥିଲି କାମ, କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, କାହିଁକିନା ବାଉଁଶ ସବୁ ବର୍ଷା ମାଡ଼ ଖାଇଗଲେ ଖରା ହେଲେ ସେସବୁ ସଢ଼ିଯିବ। ସୋ ଫ୍ରେଣ୍ଡ ଦେଖ, ଆମର ସବୁ 2ଟା ପୁଷ୍ପା ମାଇ ଥିଲେ, ଯେତେ ଛୁଆ ଦେଲେଣି ସବୁଯାକ ଅଣ୍ଡି, ଏ ଯେଉଁ ମାଇ ମାଇ ଛୁଆ ସବୁଯାକ ସବୁ ଘରେ ବସିଛନ୍ତି, ଇଏ ଗୋଟେ ଅଣ୍ଡିରେ ଆକୁ ଖାଇ ପିଇକି ମୁଁ ଦେଉଛି, ଇଏ ଶଳା ଅଣ୍ଡିରାଙ୍କ ଭଳିଆ ଯାଇ ବାହାରେ ବୁଲୁଛି, କ'ଣ କହିବାକୁ ମୁଁ କିଛି ବୁଝିପାରୁନି। ତମେ ସ୍କୁଲ କ'ଣ ପାଇଁ ଯାଇନ କହିଦିଅ, ଜ୍ୱର ହେଇଛି, ଆଜି କି ଡେ? ତ ଫ୍ରେଣ୍ଡ, ଆଜି ବୁବୁର ଦେହ ଟିକେ ଖରାପ ହେଇଛି, ତାର ଝାଡ଼ା ହେଉଛି ଟିକେ ରାତିରୁ କାଲିଠୁ, ଆଉ ମୋର ଗାଧପତା ସରିଯାଇଛି, ପୂଜାପତା ତ ଚାଲିଛି ଆଉ କ'ଣ। ହଁ, ଯାଉ ଯାଉଛି, ସଉଦା ପାଇଁ ସବୁ ଡକ୍ଟର ଆସିଗଲାଣି, ଏସବୁ କର, ସେଇନା ଘରେ ଅଛି, ମୋ କାମ ଧନ୍ଦା ସରିଲାଣି, ମୁଁ ଯାଉଛି ସଉଦା ପତ୍ର ଦେବି, ସଉଦା ପତ୍ର ଦେଇକି ରୋଷେଇବାସ କିଛି ହେଇନି, ଟାଇମ୍ ଆସିଗଲାଣି।
ଖେଳରେ ପୁରା ବ୍ୟସ୍ତ, ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇ ଭାତ ବହିଛି। ଏଠି ବର୍ଷା ପାଗ ପ୍ରବଳ କରିଛି। ସାଙ୍ଗରବାବୁ ତାଙ୍କୁ ଯିବେ ନାଳକୁ ଗାଛିବାକୁ, ଲୁଗାପଟା ମୁଁ ରଖିଦେଇଛି ବ୍ୟାଗ୍ରେ, ସେ ନେଇକି ଦେଇପା ଦେଇକି ଆସିଲି। ଏଇଠି ମୁଁ ଚୁଡ଼ା ଭଜା ଖାଇବି ଅବିକା। ଚୁଡ଼ା ଭଜା ଦେଇ ଚିନି ମିଶେଇ ଦେଇଛି। ଚୁଡ଼ା ସକାଳେ ଯେଉଁ ଭାଜିଥିଲି ଏଇଆକୁ ଚିନି ପକେଇ ଦେଇଥିଲି। କ'ଣ କହୁଛ? ମୋ ପୁଅ ଆସିଯାଉଛି, ମୁଁ ଖାଇ ଭୋକ ଲାଗିଲାଣି। ଡବା ସବୁ ସଫା କରିଥିଲି, ଲଙ୍କା ସବୁ ପୁରେଇବି। ଲଙ୍କା ସବୁ ଥୁଆ ହେଇଛି ଡବାରେ, ସବୁ ପଡ଼ିକି ନା ଖୋଇଯାଉନି ଲଙ୍କା। ଏଇ ଡବାରେ ଯେଉଁ ଲଙ୍କା ରଖୁଛି ଆର ଠିପି ନାହିଁ, ତ ସେଥିପାଇଁକି ମୁଁ ଆଧିଅରେ ପକେଇ ଦେଉଛି ଲଙ୍କା ଗରାକୁ। ଭାତ ବସେଇ ଦେଇଛି, ଭାତ ହେବାକୁ ଆସିଲାଣି। ତା ଦେହରେ କ'ଣ କରିବି ବୋଲି ତରକାରୀ ଭାବୁଛି। ସାଢ଼େ ଗୋଟାଏ ରନ୍ଧାରନ୍ଧି ମୋର ହେଇନି ଅବିକା, ସେ ରାନ୍ଧିବି ରାନ୍ଧିବି କ'ଣ ଡାଲି ଅବିକା ବଘାରୁଛି। ଡାଲି ଯାଉଛି, ଏଥର ବଘାରିବି ସବୁ କଟାକଟି ଭୁଷଣ ପତ୍ର। ଏଠି ସୋୟାବିନ ବଡ଼ି କରିବି କଷା, ଏଠି ଡାଲିଟାକୁ ସିଝେଇକି ରଖିଛି, ଏଠି ଆଳୁ, ତା ଦେହରେ ଅଧା କରିକି ଗଲି, ସର୍ଟ ଭିଡ଼ିଓ ସବୁ କଲି। ତ ବର୍ଷା ବି ଜୋର ଆସିଲାଣି, ଗଲେ ନାଳକୁ ଗାଧେଇ ଆଉ କରିକି ନା ସେଠି ରୋଷେଇ କରୁଛି। ସେପଟେ କାମ ଧନ୍ଦା ସରିଲା, ସିଏ ଗଲେ ନାଳକୁ, ତ ମୁଁ ଯାଉଛି ଫଟାଫଟ କାମ ଧନ୍ଦା ସାରି। ସେପଟେ ଡାଲି ଚଟଣି ମୋର ସବୁ ହେଇଗଲାଣି, ସୋୟାବିନ ବଡ଼ି ଏଇନା କଷୁବି କଷୁଛି। ତ ତ ଫ୍ରେଣ୍ଡ ମୋର ରୋଷେଇବାସ ସବୁ ସରିଗଲା, ମୁଁ ଯାଉଛି ଆଗେ ଖାଇଦିଏ, କାହିଁକି ନା ଟାଇମ୍ ଆସି ହେଲାଣି ସାଢ଼େ ଦୁଇଟା। ଖାଇସାରିଲା ପରେ ପୁଣି ଅରୁଆ ପୁଣି ରନ୍ଧା ହବ। ସବୁଆଡ଼ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ତ କାର୍ଯ୍ୟକ୍ରମର ଗୋଟେ କୁଣିଆ ଦିଦି ଜଣେ ପଳେଇ ଆସିଥିଲେ, ଆଉ ବବୁ ଏଠି କେଁ କେଁ ହେଉଛି ବସିକି। ଆଉ ବବୁଲୁ ଟୋକାଟେ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ବଡ଼ାବଡ଼ି ହେଉଛି। ଟାଇମ୍ କେତେ ହେଉଛି ଫ୍ରେଣ୍ଡ ଆପଣମାନେ ସେଠି ଦେଖିପାରୁଥିବେ, ତ ପ୍ରବଳ ଟାଇମ୍ ଫ୍ରେଣ୍ଡ ହେଇଗଲାଣି। ଆମେ ଏକ ବର୍ତ୍ତମାନ ଖାଉଛୁ, କବିତା ମ୍ୟାଡ଼ାମ୍ ଏଠି ବାଢ଼ୁଛନ୍ତି। ସବୁ ଫ୍ରେଣ୍ଡ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇ ପିଇକି ଯିବା କଟକ କଟିଯିବା, ଭାରି ଭୋକରେ ପୁରା ପେଟ ଥେଇଥେଇକା ଦୋକାନ ଭିତରେ ପଶିକି ନେଇ ଆସିବୁ କାହିଁ? ବନ୍ଦ କ'ଣ ପାଇଁ ଅଛି? ସୁପ୍ରେଣ୍ଡ ଚାଲନ୍ତୁ, ବର୍ତ୍ତମାନ କବିତା ବାଢ଼ି ସାରିଲେଣି, ଭାତ ଟିକେ ଆମେ ଟିକେ ଖାଇଦବୁ, ତାପରେ ତ ଫ୍ରେଣ୍ଡ ଏଠି ବୁବୁ ବାପା ପାଇଁ କହିଲେ ପଖାଳ ଖାଇବା, 100 ଦିନ ସଞ୍ଜ ଆସିଗଲାଣି, ପଖାଳ ମାଗୁଛନ୍ତି ମୋତେ ଆସିକିନା। ହଁ, ଡାଲି ଭାତ ଚଟଣି କେଡ଼େ ସୁନ୍ଦର ନାଗୁଛି, ଖାଇବେ ପଖାଳ ଖୋଜୁଛନ୍ତି ମୋତେ। ତମେ ତ ସକାଳେ ଯାଇଥିଲ ତ ଫ୍ରେଣ୍ଡ, ଏତେ ଜୋର ଅନ୍ଧାର କରି ବର୍ଷା ଜୋରସୋର ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି ବା, ଓଦା ହେଇଗଲାଣି ନା ପୁଣି। ଏଠି ସବୁ ମାଲ ସେପଟେ ଥୁଆ ହେଇଛି, ପୁଣି ସେଠି ବି ସବୁ ଛାଟ ଇଆଡ଼ିଆ ମାରୁଛି, ଛାଟ କେତେ ଦିନ ଇଆଡ଼ୁ ମାରୁଥିଲା। ଔଷଧ ଖାଇ ଖାଇ ସେ ଝାଡା ପୁରା ହଉଛି ଯେ, ଏକାଥରେ ନଡ଼ନଡ଼ିଆଟା ହେଇଗଲାଣି, ଚାଲି ବି ପାରୁନି ସିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ପୁଣି ଟାଇମ୍ ଆସିଗଲାଣି, 6:00। ଆଉ କ'ଣ ନେଇଯାଉଛି? ତ 100 ଟଙ୍କା ହେଲା ମୋର, ୟା ଆମେ ଚାହା ଜଳଖିଆ ଖାଇବା। ଅନଉଚ କ'ଣ ସେଟା କ'ଣ ପୁରେଇ ଦେଲୁ ପଇସାଟା ନେଇକି? ହାଁ, ଏଇଟା ବିବକ ମଣିଷର ଗୋଟେ ଛୋଟ ବୋଲି ବିବକ ଥାଏ, ତୋର କ'ଣ ନାହିଁ ସେ ବିବକ? ଆଇ ଡୋଣ୍ଟ କେୟାର୍ ମୋ ପୁଅ ଦେଶୀ ଜଳଖିଆ ଖାଇବ କି ପଇସା? କ'ଣ କଣ କହିବେ ବୋଲି ଭାବୁଛନ୍ତି ଦେଖୁନ? ବର୍ଷାର ପ୍ରଭାବ ତ ଯାହା ହେତୁ ଜୋରେ ପୁରା ଅଛି, ହେଲେ ଦେଖ କଷ୍ଟର ଦାୟକ ଏତେ ଅଛି, କ'ଣ ମୁଁ ଆଉ ତୁମକୁ କହିବି? ମାନେ ମୋତେ ମାର୍ଗଦାମ ଯିବାକୁ ନିହାତି ପଡ଼ିବ, କାହିଁକି ପଡ଼ିବ ହେଲା? କାହିଁକିନା କାଲି ଯଦି ସନ୍ଡେ ମାର୍କେଟ ବନ୍ଦ, ଆଜି ଗୋଟା ପିଲା ସଉଦା ନେଲା, ବହି ମସଲା ମସଲି ନଥିଲା, କାଲି ସନ୍ଡେ ବନ୍ଦ, ଯେହେତୁ ସେ ପିଲା ପଇସା ପତ୍ର ଦେଇଛି, ତାର କାଲି ସନ୍ଡେ, ତାର କମ୍ପାନୀ ପିଲା ସବୁ ଆମର ଏପଟେ ସବୁ ଇଟାଭାଟି କମ୍ପାନୀ, ଆଉ ମାନେ ଆମର ସବୁ କୁହନନ୍ଦ ସ୍କାଇଲେଟ୍ର ସିମେଣ୍ଟର ଯେଉଁ ସବୁ ତିଆରି ହେଉଛି, ବଡ଼ ବଡ଼ କମ୍ପାନୀ ସବୁ ଅଛି, ପିଲା ସବୁ କଲିକତାରେ ଆସି ରହୁଛନ୍ତି,
ତ ସେମାନେ ଖାଇବା ପିଇବାକୁ ଅସୁବିଧା ହେଇଯିବ, ମସଲା ମସଲି ଆଜି ମୁଁ ଦେଇପାରିଲିନି, କାଲି ପୁଣି ତରକାରୀରେ ଅସୁବିଧା, ସେଇ ପୋଜିସନ୍ ଦେଖିକି ମୋତେ ବର୍ଷାରେ ଯିବାର ପୁରା ନିହାତି ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ଯାହା ଘଟଣା ଏପଟେ ଚାଲିଛି, କ'ଣ ଚାଲିଛି, ରୁଟି ଚାଲିଛି, ଚାଲ ଦେଖିବି ମୁଁ ବର୍ଷାଟା କେଡ଼େ ଦୂର ପଡ଼ିବ। ଆରେ ତୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ଷା ପୁରା ଝକାଝକ ଝକାଝକ ହେଉଛି, ହେଲା ଫ୍ରେଣ୍ଡ, ବର୍ଷା ତ ହେଉଛି ଚଳିବ, ଏତେ ଥଣ୍ଡା ତ ଲାଗୁନାହିଁ, ମୋତେ ମସଲା ମସଲି ଟିକେ ଯିବାର ଅଛି ଆଣିବାକୁ, ହେଲା ଏପରେ କ'ଣ ମସଲା ମସଲି ଅଛି ଟିକେ ଦେଖିଦେଇକି ଅଳ୍ପ ଅଳ୍ପ ଟିକେ ଗୋଟେଇ ଗାଟେଇକି ଭଡ଼କି ଯାଇ ଭଡ଼କି ପଳେଇ ଆସିବା, ହେଲା। ଏଥିରେ ଦେଖ ଗୋଟା ମସଲା ଅଛି, ଏଠି ଆମ ନାଇଁ, ଏଠି ମସଲା ନାହିଁ, ଘଷି ସୁରା ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଘଟଣା ଯାହା ହେଉଛି ମୋତେ ତ ଯିବାକୁ ପଡ଼ିବ ଯାହା ବି ହେଲେ। ଧନିଆ, ମିଟ୍ ମସଲା, ହଉ ଦେଖିବା, ନହେଲେ ଗରମ ମସଲା ଦୁଇ ତିନିଟା ପ୍ୟାକେଟ୍ ନେଇ ଆସିବି ଆଉ, ବୁଝିଲ। ଆଉ ଏଇଠି ବର୍ଷା ପାଣି ଅଛି, ହେଲା, ଏ ବର୍ଷା ପାଣି ରଖିଦେବୁ ଡବାରେ ପିଆ ପିଇ ହେବ। ସୁପ୍ରେଣ୍ଟ ଦେଖିପାରୁଥିବେ ରୋଷେଇ ପୁରା ଧାଡ଼ି ହେଇକି ଚାଲିଛି ଏମୁଣ୍ଡୁ ସେମୁଣ୍ଡୁ, ଆଉ ଗୋଲୁଆ କ'ଣ କରୁଛି ତା ଭାଇ ସହିତ ଟିକେ ଦେଖିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଗୋଲୁଆ ଏଠି ପୁରା ଛିଞ୍ଛତର କରୁଛି, ଆପଣମାନେ ଦେଖିପାରୁଥିବେ ଗୋଲୁଆ ପୁରା ଛିଞ୍ଛତର ହେଉଛି ଏ ଜାଗାରେ ବସିକି, ତା ବାପା, ତା ଭାଇ, ତା ଛୋଟ ପୁଅ, ତା ବଡ଼ ପୁଅ, ସେ ବର୍ତ୍ତମାନ ତାଙ୍କର କ'ଣ 500 ନୋଟ୍ ଏଠି ଦେଖା ଦେଇକି ହେଉଛନ୍ତି। ସୋ ଫ୍ରେଣ୍ଡ ଦେଖ, ଗୋଲୁଆ ପୁଣି ଦେଖୁଛ, ଏ ପଛପଟେ ଦେଖ, ଇଏ ପୁଣି ଝାଡ଼ା ହେଇଗଲାଣି। ସୋ ସିଚୁଏସନ୍ ଯାହା ଦେଖୁଛ, ଗୋଲୁଆର ଟିକେ ଝାଡ଼ା ହେବାଟା ଟିକେ କଣ୍ଟ୍ରୋଲ ହେଇପାରୁନାହିଁ, ଏ ପାଇଁ ବି ମନ ତମେ ତ ମନା କରୁଛ ଯାଉ ନା ବୋଲି। ତାକୁ କେତେବେଳେ ବାହାର କରିବି, ବର୍ଷା ହଉଛି, ମୁଁ ତାକୁ କେତେବେଳେ ବାହାର କରିବି? ତାହେଲେ ଶୁଣ, ଏ ଏଠି ଗୋଟେ ବସ୍ତା ଅଛି, କ'ଣ ଆଣିବ ତମେ? ଏଠି ଗୋଟେ ବସ୍ତା ଅଛି, ତା ଚେୟାର ଉପରେ ତାହେଲେ ଥୁଅ, ଟେକିକିନା ଗଳି ପଡ଼ିବ, ସେଠି ଖସି ଯାଉ, ତମେ ଯେମିତି ଥୋଉଛ ଓଦା ହେଇଯାଉଛ ପେଟିଗରା। ହଁ ବର୍ଷା ହଉଛି ଫ୍ରେଣ୍ଡ, ଦେଖିପାରୁଛନ୍ତି ବର୍ଷା କେମିତି ଏପଟେ ପଡ଼ୁଛି, ତଥାପି ସେ ଚେତୁ ନାହାନ୍ତି। ଯାଉ ନା, ସତ କଥା କହୁଛୁ, ଯାଉ ନା, ବର୍ଷା ହଉଛି, ମୋ କଥା ଶୁଣ, ବର୍ଷା ହଉଛି, ତମେ ଯା ନା। କଣ ତ ରାତିରେ ତମର ମନେ ପଡ଼ିଲା, ଦିନରେ କରୁଥିଲ ତମେ? ହଁ ଜମା ଯାଉ ନା, ମୋ କଥା ମାନ, ସମସ୍ତେ କହୁଛି ବା ରାତିରେ ଜମା ଯାଉ ନା, ବର୍ଷା ହଉଛି, କବେ ଯିବ ଏଇନା ମାଲଗୋଦାମ? ତମେ ବେକାର ଯାଉଛ, ଯେମିତି ଲୁଗାପଟା ଶୁଖେଇବ ସେମିତି କହିଦେଲି, ଆଣିକି ଘର ଭିତରେ ଯେମିତି ଓଦା ହେଇକି ପଶିବ ନାହିଁ, ଭଲ କଥା କହୁଛି ତମକୁ ମୁଁ। ହଁ ହେଇ ଜମା ଶୁଣୁନାହାନ୍ତି, ଯାଉ ବର୍ଷାରେ। ସେ 8:05 ଆଖରକ ମୋ କଥା ଶୁଣିଲେନି, ବର୍ଷା ହେଉଛି ମନା କରୁଛି, ଯାଉ ନା ଯାଉ ନା ଯାଉ ନା, ପଳେଇଲେ। ଅବେ ଏତେ ଜୋର ବର୍ଷା ହେଉଛି, କେଉଁଠି ବାଟରେ ଠିଆ ହେଇଥିବେ, କ'ଣ ହେଇଥିବେ, ଓଦା ହେଇକି ଯାଇଥିବେ, ମୁଣ୍ଡ ମନ ଭଲ ଲାଗୁନି, ଟେନସନ୍ ଇଆଡ଼ା ଲାଗୁଛି, କାହିଁକିନା ବର୍ଷା ହେଉଛି, ଘଡ଼ଘଡ଼ି ଘଡ଼ଘଡ଼ି ବିଜୁଳି ମାତ ଥାଇ ମନା କରୁଛି, ବାବୁ ଯାଉନି, କାଲି ସକାଳେ ଯିବ, ସଉଦା ପାଇଁକି ବି ଲୋକ କିଛିଟା ଫେରିକି ଯାଉଛନ୍ତି, କିଛିଟା ଜିନିଷ ନାହିଁ ବୋଲି, ଆଉ ସେ ଯାଇସାରନ୍ତଣି ବି 4 ଖାଲି ବର୍ଷା ହେଉଛି ବୋଲି ସେ ଥମ୍ବିକି ରହିଲେ। ଲାଷ୍ଟକୁ ଅବିକା ଯେଉଁ ସବୁ ଫୋନ୍ ମାରିଲେ, ଭାଇ ଆମର ଏଇଟା ଦରକାର, ଭାଇ ସେଇଟା ଦରକାର, ହେଲେ ଦେଖିଲା ବେଳକୁ କିଛି ନଥିଲା, ହଉ ବର୍ଷା ହଉ ଯା ହଉ, ମୁଁ ଯାଉଛି ନେଇକିନା ଆସିବି, ଆଉ ଯାଇଛନ୍ତି ଆଣିବ, ମୋର ଏଇନା ସବୁ କାମଧନ୍ଦା ସରିଲେ, ମୁଁ ଏଠି ବସିଛି ଦିନ ଯାକ, ଏପଟ ସେପଟ ଏପଟ ସେପଟେ, ମୋ ଅଣ୍ଟା ପୁରା ପେନ୍ ହେଇଗଲାଣି, ଆଉ କ'ଣ କରିବି, କାମଧନ୍ଦା ସରିଲା, ମୁଁ ଟିକେ ବୁବୁକୁ ଖୁଆଇଲି, ମୁଁ ଦୁଇଟା ଖାଇଛି, କାହିଁକିନା ଦିନରେ ଆଜି ମୁଁ ଖାଇନଥିଲି ଭଲରେ, ତ ମୁଁ ଖାଇସାରିଲି, ମାଆଙ୍କୁ ବି ଦେଇକି ଖାଇବା ଦେଇକି ନାହିଁ, ଏଇଟା ବର୍ଷା ବି ଜୋରରେ ହେଉଛି, ଏପଟେ ବାହାରକୁ ଗଲାଣି, ମୋ ମୁଣ୍ଡ ଫୁଣ୍ଡ ଅଧା ଅଧା ହେଇଗଲା, ଏକାଥରେ ଧୋଇ ଦେଇ ଶାନ୍ତିରେ ଟିକେ ବସିଛି, ସେ ଆସନ୍ତୁ ଯାଇ ଯାହା ଖାଇବାକୁ ଦେବି, ମୋ ମନଟା ଖାଲି ତାଙ୍କରି ଉପରେ ରହିଛି। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆସି ମୁଁ ମାଲଗୋଦାମରେ ପହଞ୍ଚିଗଲି, ଭାଇ ଦେଖ ପୁରା ମୁଁ ଓଦା ହେଇଯାଇଛି, ହେଲା, ବର୍ଷା ମାଡ଼ ଖାଇଲି, କିନ୍ତୁ ଗରମ ଯେଉଁ ଭଳିଆ ହେଉଛି, ମାନେ ସେ ଗାଡ଼ି ଚଲାବେଳେ ବର୍ଷା ମାଡ଼ ସିନା ହେଉଥିଲି, କିନ୍ତୁ ମୁଁ ବର୍ତ୍ତମାନ ଏଠି ଯଦି ଛିଡ଼ା ହେଇଛି, କିନ୍ତୁ ସେଇ ଗୁଳୁଗୁଳିଆ ଲାଗିଛି, ତ ପୁରା ଓଦା ହେଇକି ମାଲଗୋଦାମ ତ ମୁଁ ପଳେଇ ଆସିଲି।
ବର୍ତ୍ତମାନ ଭାଇ ଜଣେ ଅଛନ୍ତି, ତାଙ୍କୁ କହିଦେଇଛି ମୋ ମାଲ୍ ସବୁ ବାହାର କରୁଛନ୍ତି। ସୋ ମୁଁ ବାହାର କରିକି ବେଳାବେଳି ସାଙ୍ଗେ ସାଙ୍ଗେ ପଳେଇବି, ବେଶୀ ମାଲ୍ ବି ଗୋଟାଗୋଟି କରିବି ନାହିଁ, ମୁଁ ଫ୍ରି ହେଲେ ଯାଇକି ପୁଣି ଆସିବି। ସୋ ବର୍ଷାରେ ଏହି ସମୟରେ ମୁଁ ପ୍ରାୟ ଆସେ, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଲା ଆହୁରି ମଜା ମୋତେ ଲାଗିଲା। ଆଉ କ'ଣ କବିତା ମନା କଲେ କ'ଣ ହେବ, କିନ୍ତୁ ବର୍ଷାରେ ମୁଁ ଆସିବାକୁ ବାଧ୍ୟତା। ସୋ ଯାହା ବି ହଉ ମାଲେ ଗୋଟାଗୋଟି କରିକି ପୁଣି ଘରୁ କଟିବାର ଅଛି, ଟୋଟାଲ୍ ଓଦା ହେଇଯାଇଛି। ସୋ ଏଇ ଜାଗାରୁ ଆସିକି ମୁଁ ମାଲ୍ ସବୁ ଗୋଟାଗୋଟି କରିକି ନିଏ, ଭଲ ବି ଲାଗେ, ଭାଇମାନଙ୍କ ସହ ଭଲ ସମ୍ପର୍କ ମୋର ହେଇଯାଇଛି, ଭଲ ବି ପାଆନ୍ତି। ତ ମୁଁ ମୋର ଏଇଠୁ ଆସି ଗୋଟାଗୋଟି କରି ମାଲ୍ ନେଇଯାଏ। ଆଉ କ'ଣ, ଚାଲ ମୁଁ ମାଲ୍ ଗୋଟାଗୋଟି କରେ, ତାପରେ ଘରକୁ ଗଲେ ଭେଟ ହେବା। ଆଉ ହେଇଗଲା ନା ନାହିଁ, ଏବେ ବାହାର କର, ଏବେ ବାହାର କର ଶୀଘ୍ର ଶୀଘ୍ର, ଖଟି ଖଟି ଏଠି ଓଦା ହେଇକି ମୁଁ ଆଇଛି, ସେଇଟା ତୋତେ ଜଣାପଡ଼ୁନି। ସୁଫ୍ରେଣ୍ଡ ଚାଲ, ବର୍ତ୍ତମାନ ତ ଆମେ ଏଠି ମାଲ୍ ନେଲା ପରେ ଭାଇ ଆଳୁ ଚୋପ ମଗେଇଥିଲେ, ପିଲା ସବୁ ଆଳୁ ଖାଉଛନ୍ତି, ଦେଖ ଆଛିଡ଼ା ନା ଆଳୁ ଗୋଟେ ଆଳୁ ଚୋପା। ବର୍ଷା ପାଗ ଭାଇ ଟିକେ ଆଳୁ ଚୋପ ମଗେଇଥିଲେ, ଆଉ ବର୍ତ୍ତମାନ ଖାଇବି ଘରୁ କ୍ଷୀର ଡାଇରେକ୍ଟ ଯିବି। ଆଉ ଏ ପିଲାଟା ଅନେଇକି ରହିଛି, କାହିଁକି ମୁଁ ବି ଜାଣିପାରୁନି। ଏବେ ତମେ ଖାଉ ନା, କାହିଁକି ଅନେଇ ରହୁଛି ଖାଇବ, ପ୍ରସାଦ ଖାଉ, ପାଣି ବୋତଲଟା ଟିକେ ଦେ। ତୁ ଆଉ ପାଣି ବୋତଲ ନାହିଁ କିରେ, ଆଉ ଗୋଟା ସେଇଠି ସବୁ ଥୁଆ ହେଇଛି, ଗୋଟା ଦୋନ ମୁଁ ଆଉ ଟିକେ ପିଇ ଦିଏ। ସାର୍ ମୁଁ ନା ସାର୍ ମୁଁ ଅଇଁଠା ପାଠି ହେଇଗଲାଣି। କାଲି ଆସିଯିବ ସବୁ ବ୍ଲକରେ ମୋର, ଆଉ ହେଲା ଦେଖିଦେବି ବାହା ସାହେଲ ନା ନାହିଁ ହେଇନ, ମାଣ୍ଡୁ ଦେଖି ଗୋଟାଟା ବାହା ହୋଇପାରୁନ, ଏମିତି ବାଡ଼ୁ ଟଙ୍କା ଭଳିଆ କେତେ ଦିନ ବଞ୍ଚିବ। ଚାଲ ମୁଁ ଚାଲି ଚାଲେ, ଏ ମୋତେ ଟିକେ ଏଇ ଗୋଟା ଟିକେ ଦେଇଦେବ ଆଗରେ, ଆ ମୋତେ ଟିକେ ଏଇ ଗୋଟାକ ଟିକେ ହେଲେ ଆଗକୁ ଦେଇଦେବୁ। ଆ ଚାଲ ଫ୍ରେଣ୍ଡ ସବୁ ତ ହେଇଗଲା, ଏଠି ବନ୍ଧା ବନ୍ଧି ବି ଗାଡ଼ି ମୋର ରେଡ଼ି, ଡାଇରେକ୍ଟ ଆଜ୍ଞା ଯିବା। ହଁ ସେଇଗୁଡ଼ା ମୁଁ ଆଗକୁ ଦେଇଦେବୁ ଖାଲି, ଆଉ ଜରି ଆଣିଥିଲି ଆଧିଅରେ ପୁରୀକି ନେବି।